ଅର୍ଥକାରୀ ଚାଷ ମଧ୍ୟରେ ଆଖୁ ଚାଷ ଅନ୍ୟତମ। ଧର୍ମଗଡ଼ ବ୍ଲକର କନାଙ୍ଗା ସନ୍ଧିକୋଲିଆରୀ ତମ୍ବାଛଡ଼ା ପଲାସ ଥଣ୍ଟ ଟିପିଗୁଡ଼ା ବକ୍ରାସିଲା ଅଞ୍ଚଳର ଶହ ଶହ ଚାଷୀମାନେ ଆଖୁ ଚାଷ କରିଥାନ୍ତି। ହେଲେ ଜିଲ୍ଲାରେ ଚିନିକଳ ନଥିବା ଯୋଗୁଁ ଆଖୁ ଚାଷରୁ ବିଶେଷ ମୁନାଫା ପାଉନଥିବା ଚାଷୀମାନେ ଅଭିଯୋଗ କରିଛନ୍ତି। ଆଖୁ ଚାଷୀ ଉପକୃତ ହେବା ସହ ଚାଷରୁ ବେଶ୍ ଭଲ ରୋଜଗାର କରିପାରିବେ ବୋଲି ଚାଷୀମାନେ କହିଛନ୍ତି। ଧର୍ମଗଡ଼ ଉପଖଣ୍ଡର ଅନେକ ସ୍ଥାନରେ ଏବେ ବି ଏହି ଚାଷ ପାଇଁ ଲୋକେ ଆକୃଷ୍ଟ ଥିବାର ଦେଖାଦେଇଛି। ହେଲେ ବହୁ ଚାଷୀ କେବଳ ଅଭାବୀ ବିକ୍ରିର ଶିକାର ହୋଇ କ୍ଷତି ସହୁଥିବା ଅଭିଯୋଗ କରିଛନ୍ତି। ଆଖୁ ଚାଷ ଯଦି କରବେ ବେଲେ ଆପଣ ଲାଭ କାଳ କହୁଛନ୍, ମୁଁ ଆପଣଙ୍କୁ କହିଲି ସେଦିନ ଆକା ମଜୁରୀ ବାହାରେ। ଆଉ ବାର ମାସ ଯଦି ଗୋଟେ ଚାଷୀ ଚାଷ କରିକି ଆଶା ହୋଇକରି ବସିବା ବେଲେ ନିଜର କୁଟୁମ୍ବ ପୋଷିନି ପାରେ, ଭବିଷ୍ୟତ ଲାଗି ନିଜର ପିଲା ଛୁଆକେ ପାଠ ସାଠ ପଢ଼େଇନି ପାରେ, ଆଉ ସେଥିରେ ଅନ୍ୟାନ୍ୟ ରୋଗ ବିମାରୀ କେତେ କଥା ଅଛେ, ସେଥିନ ବହୁତ ମାନେ ଲାଭ ବୋଲବା ଜିନିଷ କିଛି ନାହିଁ ଆଜ୍ଞା। ମାନେ କିଛି ବର୍ତ୍ତମାନ ସୁଦ୍ଧା କିଛି ସୁବିଧା ତ ନାହିଁ। ଆମର ଯଦି ପାଖେ ଗୋଟେ ଯଦି କଳକାରଖାନା ଟାଇପ୍ର ଗୋଟେ ଥିତା, ଆଉ ବଜାରର ମାର୍କେଟିଂ କରବା ଲାଗି ଆମକୁ କିଛି ଗୋଟେ ବ୍ୟବସ୍ଥା ସରକାର କରତେ ଲାଭ ହେବା ଭଳିଆ, ବେଲେ ବହୁତ ଚାଷୀ ଉପକୃତ ହେବେ ମୁଁ ଆଶା କରୁଛେ। ଏ ଗଭର୍ଣ୍ଣମେଣ୍ଟ କିଛି ଷ୍ଟେପ୍ ଅପ୍ ନାଇଁ କରବାର ଆଜ୍ଞା, ଷୋହଳରୁ 1% ବି ନାଇଁ କରବାର। ଆମେ ନିଜେ ନିଜେ ଯେନ୍ଟା କରୁଛୁ, କ୍ଷତି ହେଇଗଲେ କ୍ଷତି ହେଇଯାଉଛେ, ଲାଭ ହେଲେ ଲାଭ ହେଉଛେ, କିଛି ଆମେ ଗଭର୍ଣ୍ଣମେଣ୍ଟର କିଛି ଆମର ସୁବିଧା ନାହିଁ। ଏଲିପଏଣ୍ଟ ଗୋଟେ ଲଗିଦେଇଥିଲା, ସେ ଏଲିପଏଣ୍ଟକେ ନଦୀ ବଢ଼ିହେଲାକେ ଭାଙ୍ଗିଦେଲା, ତାକେ ଆଉ କେତେ କମ୍ପ୍ଲେନ୍ କରିକରି ଲେଖିକରି ଦରଖାସ୍ତ ଦେଲୁ ବି ସେ ଏଲିପଏଣ୍ଟକେ କିଛି ଟେପ୍ ଅପ୍ ନାଇଁ କରି, ବର୍ତ୍ତମାନ ସେଟା ଡ୍ୟାମେଜ୍ ହେଇକରି ପଡ଼ିଛି। 81-82 ସାଲେ ଆସିଲା 62 ବୋଲିକରି ଗୋଟେ ଡଣା, ସେ ଡଣା ଏବେ ଆମେ 50 ବର୍ଷ ଚାଷ୍ କଲୁ, ଏବେ ବର୍ତ୍ତମାନ ସେ ବିପିଆଜ ଲାଗିକରି ସବୁ ଖରାପ ହେଇଯାଉଛେ। ଆମକୁ ବିହନ ଗୋଟେ କିଣୁ ଆଣିକରି ଦେଲେ ଆମେ ଭଲ ହିସାବରେ ଚାଷ୍ କରିପାରୁ। କିଛି ନି ସରକାରୀ ସୁବିଧା କରବାଟା, ନିଜେ ଖାଇବାଟା ନିଜର ହାତଟା ସାରି କରିକି ନିଜେ ଖୋଇଛନ୍। ଯେମିତି ତ ଶାଗଟା ଶାଗ ନୁହଁଟା ନୁନ ଆଜ୍ଞା, ଆରୁ ଲାଭ ଡଗରାଲେ ମିଲ୍ବା, ତା ପେଟ ପୋଷବାର ଅଛେ ଆଉ ନାଇଁ ନା ଆଜ୍ଞା, ହେନ୍ତି ପେଟ ଚଲାବାଟା ଆରୁ ଖେଟେ ବି ନି, 12 ମାସ ଖଟ୍ବାଟା ଫୁଡ଼ ଫୁଡ଼ ଅଟୁଛୁ, ଘନାନ ପେଲୁଛୁ, ହଲ୍ ବୁଇଲ୍ ଡଙ୍ଗାନ ରୋକିକରି ତାକୁ ହେଲା ବନ୍ଧା ହୋଇଛେ, ଆର୍ ତାକୁ ବିକ୍ରି ହୋଇଛେ, ବିକି ନଉଛ ହେଟା ତ ଆଖୁରୁ ତିଆରି ହେଉଥିବା ଗୁଡ଼ ମଧ୍ୟ ବଜାରରେ କମ୍ ଦରରେ ବିକ୍ରି ହେଉଥିବା ଯୋଗୁଁ ଚାଷୀମାନଙ୍କୁ କ୍ଷତି ସହିବାକୁ ପଡ଼ୁଥିବା ଚାଷୀ ଅଭିଯୋଗ କରିଛନ୍ତି। ସରକାରଙ୍କ ତରଫରୁ ଆଖୁ ଚାଷୀଙ୍କୁ ବିଶେଷ ପ୍ରୋତ୍ସାହନ ସହ ଆଖୁ ବିକ୍ରି ପାଇଁ ବ୍ୟବସ୍ଥା କରିବାକୁ ଚାଷୀମାନେ ସରକାରଙ୍କୁ ଅନୁରୋଧ କରିଛନ୍ତି। ସବୁ ପିଲା ଟୁକିନୁ ମନକେ ସବୁ ଆଣିକରି ପଢ଼ା ବନ୍ଦ କରି ଦେଇକରି ଆଜ୍ଞା ସବ ଖଟୁଛୁ, କିନି କିଛି ଲାଭ ନାଇଁ ହେବା। ଚିନି କାରଖାନା ଗୋଟେ ଥିଲା ଯେ ଚିନି କାରଖାନା ଫିନି ନାଇଁ, ଚିନି କାରଖାନା ଥିଲା ଯେ ସବୁ ସୁବିଧା ହେଉଥିଲା, ଚିନି କାରଖାନା ଅଫ୍ ହେଇଗଲାକେ ତ ନିଜେ ଖଟବାର ହେଉଛେ ଆଜ୍ଞା। ବହୁତ ପରିଶ୍ରମ ଅଛେ କିନ୍ତୁ ଲାଭଟା କମ୍ ହେଉଛେ, ଟିକେ କମ୍ ହେଉଛେ ଆଜ୍ଞା, ପରିଶ୍ରମ ଅଧିକା ସାହାଯ୍ୟ ନାଇଁ ମିଳିବ ସାର୍। ସରକାର ସାହାଯ୍ୟରୁ କିଛି ଗୋଟେ ସହଯୋଗ ହେତା ବେଲେ ଭଲ ହେତା, ଗୁରୁ ବିକାଲେ ଯଦି ମଣ୍ଡି ଫଣ୍ଡି ଚାଲତା ବେଲେ ସେ ସରକାରୀ ରେଟ୍ ହିସାବରେ ଚାଷୀମାନେ ଟିକେ ସୁବିଧା ପାଇପାରତେ। ତେବେ କୃଷି ବିଭାଗଙ୍କ ତରଫରୁ ଉପରିସ୍ଥ ଅଧିକାରୀଙ୍କ ସହ ଯୋଗାଯୋଗ କରି ସମସ୍ତ ସୁବିଧା ଯୋଗାଇ ଦିଆଯାଉଥିବା ଧର୍ମଗଡ଼ କୃଷି ଜିଲ୍ଲା ଅଧିକାରୀ କହିଛନ୍ତି। ଯେହେତୁ 2-3 ଏପିରେ ମେଜର କ୍ରପ ହିସାବରେ ରହୁଛେ, ସୁଗାରକେନ ବଢ଼ିଆ କରୁଛନ୍, ଚାଷୀମାନେ ବି ବହୁତ ଏରିଆ ନାଇଁ କରିପାରବାର, ଏଥିର୍ଲାଗି ଯେ ସେମାନେ ଖାଲି ଗୁଡ଼ କରିକିରି ବିକ୍ବାର୍ ଲାଗି ହେଲେ ବେଶୀ ନାଇଁ କରିପାରବା। ଆଉ ଇ ଯେନ୍ ସୁଗାରକେନ୍ ଫ୍ୟାକ୍ଟ୍ରି ହେଲା ବେଲେ ସେମାନେ ଡାଇରେକ୍ଟ କେନ୍କେ ବିକି ପାରତେ, ଆଉ ଅଧିକା ବି ଚାଷ ଏରିଆ ବଢ଼ିପାରତା, ଚାଷୀ ଟିକେ ଅଧିକା ଉପକୃତ ହେତା। ତ ଆମେ କହିମୁ ଯଦି ଏନ୍ତା ଅଛେ, କିନ୍ତୁ ଏଭଳି ହିସାବରେ ଦେଖିଲେ ସେମାନେ ଗୁଡ଼ କରି ପ୍ରାୟ ବିକୁଛନ୍, ଆଉ ସେ ବ୍ୟବସ୍ଥା ତ ଏବେ ତ ଆମେ କହିଦେଉ ଯଦି କିଛି ଅଛେ ବୋଲି ଆମେ କହିବୁ। ଧର୍ମଗଡ଼ରୁ ଚନ୍ଦ୍ରଧ୍ୱଜ ହଜଲଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।